ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଗଲାଣି, କେଉଁଠିକି ଯିବି। ତ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆଜି ଶନି ଓଷା ଜାଣିଥିବେ, ତ ଶନି ଓଷା ଲାଷ୍ଟ ପାଳି, ଏଇଟା ଲାଷ୍ଟ। ତ ପାଣି ଢାଳନ୍ତୁ। ମୁଁ 2 ବର୍ଷ ହେଲା ତ ଏଇ କରୋନା ପାଇଁ ଯାଇପାରୁନଥିଲି, ଏ ବର୍ଷ ମନ ହେଇଛି ଟିକେ ଯାଉଛି ପାଣି ଢାଳିବା ପାଇଁ। ତ କେଉଁଠିକି ଯାଉଛି, ଗୁଗୁଲକୁ ଛାଡ଼ିକି ଯିବାକୁ ମନ ହେଉଥିଲା, ତ ଗୁଗୁଲ କହୁଛି ମୁଁ ଯିବି। ତା ବାପା କହୁଛନ୍ତି ତାକୁ ନେଇଯା, ଆଉ ମୁଁ ଅଫିସ ଯିବି। ତାକୁ କେଉଁଠି ଛାଡ଼ିକି ଯିବି, ସେମାନେ ବାହାରି ପାରିଲେଣି। ମୁଁ ଠାକୁର ପୂଜା ଯେଉଁ ସକାଳର ସବୁ କାମ ସାରିକି ଯିବାବେଳେ ମୋତେ ଡେରି ହେଲା, ତ ସେମାନେ ବାହାରି ସାରିଲେଣି। ତ ମୁଁ ଯାଉଛି ଯିବି ଗୁଗୁଲ, ତାଙ୍କ ବାବା ସହିତ ବଜାରରେ ଦେଖା ହେବ, ତାଙ୍କୁ ସେଇଠୁ ନେଇକି ପଳାଇବି। ପ୍ରଥମ ଥର ମୁଁ ଗୁଗୁଲକୁ ନେଇକି ଯାଉଛି ଏକୁଟିଆ କୁଆଡ଼େ, ପାଣି ଢାଳିବି, ଦେଖିବି ଆପଣମାନଙ୍କୁ କେମିତି କ'ଣ କରୁଛି। ଚାଲନ୍ତୁ ଆପଣମାନେ ମୋ ସାଙ୍ଗେ। ମୁଁ ଗୁଗୁଲକୁ ନେଇଛି, ଡର ଲାଗୁଛି, ସେ ଏଇଟା ଖୋଜିବ ସେଇଟା ଖୋଜିବ, ଛୋଟ ଛୁଆ ନେବାକୁ ମୋ ଜମା ଇଏ ନାହିଁ, ମନ ନାହିଁ। ତ କ'ଣ କରିବା, ଆଉ ଛାଡ଼ିକି ଆ ପାଖରେ ଯିବା। ବାହାରିଲେଣି? ବାହାରି ନାହାନ୍ତି? ହଉ ମୁଁ ରେଡ଼ି, ହଁ ଯିବା। ଆଉ ଗୁଗୁଲ ପା ବଜାର ଅଛି, ହଁ ଆମେ ବାହାରିଲୁ। ଗୁଗୁଲ ତା ଗୁଗୁଲ ବଜାରରୁ ପଳେଇ ଆସିଲାଣି, ତାଙ୍କ ବାବାଙ୍କ ସହିତ ଯାଉଛନ୍ତି, ଆମେ ବାହାରିଲୁ। ଦେଖନ୍ତୁ ଗୁଗୁଲ ଯିବ ବୋଲି କେତେ ଖୁସି ଅଛି, ସେ ବାଇକ୍ରେ ପଳେଇବା। ଆମେ ମୁଁ ଚାଲିକି କ'ଣ ଯାଇପାରିବି, ସତରେ ଯାଇପାରିବିନି ଏତେ ବଜାର, ସନ୍ତରୀ ମନ୍ଦିର ହେବି। ଆମେ ପଳେଇ ଆସୁଛୁ, ସେ ଯାନ ମୁଁ ପଳେଇ ଆସୁଛି। ଆମେ ବର୍ତ୍ତମାନ ଅଛୁ ବସ୍ ଷ୍ଟାଣ୍ଡରେ, ବସ୍କୁ ଅପେକ୍ଷା କରିଛୁ, ଯିବୁ ବୋଲି। ଆମ ବଜାର ଚାନ୍ଦ ମାର୍କେଟ, କେତେ ବଡ଼ ବଜାର ଦେଖ। ବସ୍ରେ ପ୍ରଥମ ଥର ଗୁଗୁଲ ନେଇକି ଯାଉଛି, ତମେ ଯା କ'ଣ ଖାଇବ, କ'ଣ ଖାଇଛ ସକାଳେ, ଆମେ ଆସିଛୁ ପହଞ୍ଚି ଯାଇଛୁ ନିଶ୍ଚିନ୍ତ କହିଲେ। ତ ମାଠିଆ ଠେକି କିଣିବା ପାଇଁ ପାଣି ଢାଳିବା ପାଇଁ ପ୍ରସ୍ତୁତ, ଆମେ ଠେକି କିଣିବା ପାଇଁ ଠିଆ ହେଇଛୁ, ଠେକି କିଣିବି ତାପରେ ଯିବୁ ପାଣି ଢାଳିବା ପାଇଁ। ଚାଲନ୍ତୁ କିଣିବା ଠେକି। ସିଧା ଗଳି ପଇଲି, ଏମିତି ଗଳନ୍ତି ଆମେ ବର୍ତ୍ତମାନ ପାଣି ଢାଳି ଆସି ବସିଛୁ ଏଠି, ଗୁଗୁଲ ବସିଛି, ଗୁଗୁଲ ଭୋକ କଲାଣି, ତ ଖାଇବା ପାଇଁ ସେମାନଙ୍କ ସରିନି, ମୋର ସରିଗଲା, ସେଥିପାଇଁ ବସିଛି। ତ ସେମାନେ ଆସିଲେ ଆମେ ଯିବୁ ପାଣି ଢାଳି। ଗୁଗୁଲ ମୋତେ ଭାରି ହଇରାଣ କରୁଛି, ନ ଆଣିଥିଲେ ତାକୁ ଭଲ ହେଇଥାନ୍ତା, ଏତେ ଖାଲି ଆଇସ୍କ୍ରିମ୍ ଖାଇବ, କ'ଣ ଖାଇବ, ଭୋକ ହେଲାଣି, ବିଲକୁଲ ବି ଭୋକ ନାହିଁ ନା ଏଇ ଘରେ।
ଭୋକ ଲାଗୁଛି ଯଦି ଯାଉନୁ ଆଇସ୍କ୍ରିମ୍ ଗୋଟେ ଖାଇଦେବୁ ନହେଲେ। ତୁମେ ଆସିଲେ ଆମେ ଯିବା ଖାଇବ, ବ୍ୟସ୍ତ ନାହିଁ ବ୍ୟସ୍ତ ନାହିଁ, ତୋତେ ଆଣିବା କଥା ନୁହଁ। ମୁଁ କହୁଛି ମୋ ସାଙ୍ଗରେ ଆସ ନା ବାବା, ଆମ ପାଖରେ ରହିଥା, ତୁମେ ରହିଲନି ପଳେଇ ଆସିଲ, ବହୁତ ହଇରାଣ କରିଛି ତୋ ପ୍ରବଳ ପାଇଁ। ଆମେ ଘରକୁ ବାହାରିଲୁ ନା, ଇନ୍ଧନ ହାଇ କହିଦିଅ ଭଲ ଜାଗା। ମୋ ବାପା ବାବା ଏଇଠି ପଳିଆ ଭୋଗଲୁ ଜମା ମୁଁ ସେଠି। ବସ୍ରେ ଯାଇକି ଅବସ୍ଥା ଦେଖନ୍ତୁ, ମୁଁ ବସ୍ରେ ଜମା ଯାଏ ନା, ପ୍ରଥମ ଥର ଗୁଗୁଲ୍ ନେଇକି କହିଛି ମୁଁ ବସ୍ରେ ଗଲି, ତ ମୁଁ ଗାଡ଼ି ଫାଡ଼ିରେ ଅଟୋରେ ଗଲେ ମୋତେ ପୁରା ବାଇକ୍ ଅଟୋ ଛାଡ଼ିଦେଲେ, ଆଉ କୌଣସି ଗାଡ଼ିରେ ଗଲେ ମୋ ଅବସ୍ଥା ଏମିତି ଦେଖନ୍ତୁ କେମିତି ଅବସ୍ଥା ସବୁ ହେଇଛି, ଚୁଟି ଫୁଟି ମୁହଁ ଫୁହଁ ଫୁଲି ଏ ଯେଉଁ ଥଣ୍ଡାରେ ମୋ ମୁଣ୍ଡ ଫୁଣ୍ଡ ବୁଲେଇ ପୁରା ଯାଇଛେଦ ହେବ। ମୁଁ ସେପଟ ସାଡ଼ୁ ଆସିଛି ପାଣି ଢାଳିକିରି, ତ ଏପଟେ ଶୋଇଛି, ତ ଏତେ ମୋତେ କଷ୍ଟ ହେଲା, ଏତେ କଷ୍ଟ ହେଲା ମୁଣ୍ଡ। ସେଇଠି ମେଡ଼ିସିନ୍ ଖାଇଲି, କିଣିକି ଖାଇଲି, କୁଟୁ ଗୋଟେ ଖାଇଛି ଖାଇଲି, ଖାଇକି ମେଡ଼ିସିନ୍ ଖାଇଲି, ତ ଆସିଲି କଷ୍ଟ ମଷ୍ଟ ଘର ପର୍ଯ୍ୟନ୍ତ। ଆସିକି ଯାହା ଯିଏ କହୁଥାଏ ଯେଉଁ ବିରକ୍ତ ଲାଗୁଥାଏ କୁହନ୍ତୁନି, ଆଉ କ'ଣ କରିବା, ଯାଇଛି ତ ନାମ ନେଇଛି ଆଉ, ଥରେ ଆଉ ନାହିଁ। ମୋତେ ନାହିଁ କରୁଥିଲେ ଜାନା ଜାନା, ଆଉ ମୁଁ ପଳେଇଲି, ଖୁସି ହେଇକି ପଳେଇଲି, ସମସ୍ତେ ଯାଉଛନ୍ତି ତାଙ୍କ ସାଙ୍ଗରେ ଟିକେ ପଳେଇବି ଆଉ। ଓଃ ଭାରି କଷ୍ଟ, ଭାରି କଷ୍ଟ, ତଣ୍ଟି ଫଣ୍ଟି ବସିକି ପୁରା ଥଣ୍ଡା, ଏତେ ଥଣ୍ଡା ମୋତେ ହେଇଗଲା। ମୁଁ ଆସିଛି ତ ସାଡ଼ୁ ଶୋଇଛି ଶୋଇଛି ଶୋଇଛି, 12 ଦୁଇଟା ରୋଷେଇ କରିଦେଲି, ଗୁଗୁଲ୍ ଦୁଇଟା ଖାଇବାକୁ ଦେଇଦେଲି, କେମିତି ଖାଇବାକୁ ଦେବି ଭାବିଲି, କଷ୍ଟ ମଷ୍ଟ ତାକୁ ଖାଇବାକୁ ଦେଲି, ଛୁଆଟା ନା ନ ଖାଇଲେ ସେ କ'ଣ କ'ଣ ସେ ଖାଇବାକୁ ଦେଇଦେଇ ତାକୁ, ମୁଁ ପୁରା ଶୋଇଛି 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 ଶୋଇଛି, 5 ବାଜିଲା। ମୁଁ ଏବେ ବର୍ତ୍ତମାନ ଉଠିକି ଆସିକି ଏଠି ବସିଛି, ମୋ ଧନ ଉଠିଲାଣି, ଉଠିଲାଣି ମୋ ଧନ, ଗୋଡ଼ ପିନ୍ଧିଲାଣି, ଓହୋ ମୋ ପୁଅର ବି ଗୋଡ଼ ପିନ୍ଧିଲାଣି, ସିଏ ବି ଯାଇନି କେବେ ନା ଚାଲିକିରି ଏତେ ବାଟ, ଆହ ଗୋଡ଼ ପିନ୍ଧିଲାଣି ତାର, ଶୋଇକି ଉଠିଲା, ମୋ ଗୋଡ଼ ପିନ୍ଧିଲାଣି ମାମା କହିଲାଣି, ଓ ଚାଲ ମୁଁ ଘସିଦେବି ଆସ, ଓହୋ ଓଇଲୁ ଓଇଲୁ ମୋ ଧନ, ଓହୋ ହ ମୁଁ ଘସିଦେବି, ତମେ ଖେଳନି ଦୌଡ଼ା ଦୌଡ଼ି କରନି, ଆଉ ଉଠିକି ବସ, ମୁଁ ତମ ଗୋଡ଼ ଘସିଦେବି ଆଉ, ସନ୍ଧ୍ୟା ହେଲା।